ଏଇ ଯେଉଁ ବର୍ଷା ପାଗ ଚାଲିଛି, ଆଜି ଇଚ୍ଛା ହେଲା କ'ଣ ପାଇଁ କେଜାଣି ଝୁରା ଉପମା ଟିକେ ଖାଇବା ପାଇଁ। ସେଥିପାଇଁ ସୁଜିକୁ ଭଲ ଭାବରେ ଭାଜି ନେଇକି ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାପରେ କିଛି ତେଲ ଫୁଟଣ ଦେଇକି ମୁଁ କରିନେଲି ଆମର ଫୁଟଣ। ଫୁଟଣରେ ଆପଣମାନେ ଜମା ବି ପକାଇବାକୁ ଭୁଲିବେନି ଭୃସଙ୍ଗ ପତ୍ର, କାରଣ ସେଇଟା ମୋ ଫେଭରାଇଟ୍। ତାପରେ ମୁଁ କାଟିନେଲି କିଛି ପରିବା। ପରିବା ରେଟ୍ ତ ଭାଇ ଯାହା, ତା ଉପରେ ହେଉଛି ଟମାଟର ଦର। ଓ ବୋପା ମା, ସେଥିପାଇଁ ଭାଇ ମୁଁ ଡରରେ ଟମାଟୋ ଫାଳେ ବି ପକେଇନି। ଆମ ଫ୍ରିଜରେ ତ ଖଣ୍ଡେ ବି ହେଲେ ନାହିଁ। ଆଉ ତାପରେ ସିଝେଇ ଦେଲି ପରିବା ତକ ସବୁ ପାଣି ଦେଇକି। ଅଳ୍ପ ପାଣି ଦେଇକି ହିଁ କରିଛି, କାହିଁକି ନା ମୁଁ ଝୁରା ଉପମା କରିବାର ଅଛି। ତାପରେ ଭାଜିକି ରଖିଥିବା ସୁଜି ସେଥିରେ ପକେଇଦେଲି। ତାପରେ ତାକୁ ଟିକେ 2-3 ମିନିଟ୍ ମାନେ ଭାଜିଦେଲି ଭଲ ଭାବରେ। ତାପରେ ହେଇଗଲା ପ୍ରସ୍ତୁତ ମୋର ଝୁରା ଉପମା। ପୁରା ଝୁରଝୁରି ହେଇକି ବହୁତ ବଢ଼ିଆ ଉପମା ହେଇଛି। ଖାଲି ତ ଉପମା ଖାଇ ହେବନି, ତା ସହିତ ଟିକେ ଚା କରିନେଲି। ଉପମା ସହିତ ଚା, ୱାଓ କମ୍ବିନେସନ୍। ତା ସହିତ ଏ ବର୍ଷା ପାଗ, ଏ ବୋପା ମା, ବହୁତ ବଢ଼ିଆ ଲାଗିଲା।